ଉପରେ ସତ୍ୟ ଅଧର୍ମ ଉପରେ ଧର୍ମର ବିଜୟ ମାଙ୍କୁ ମଣ୍ଡପରେ ଦେଖିବାର ଶେଷ ସୁଯୋଗ ବେଳାଡ଼ି ପୂର୍ବରୁ ଜମିଥିଲା ବେଶ ଭିଡ଼ ଟ୍ୱିନ୍ ସିଟିରୁ ଷ୍ଟିଲ୍ ସିଟି ସବୁଠି ଭକ୍ତ ଓ ଉତ୍ସାହର ପରିବେଶ ସବୁଠି ଭକ୍ତି ଓ ଉତ୍ସାହର ପରିବେଶ ବିଜୟା ଦଶମୀରେ ଜଗତଜନନୀ ଦେବୀ ଦୁର୍ଗାଙ୍କର ପୂଜାର୍ଚ୍ଚନା ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି ଦେବୀ ସୁନା ଓ ରୂପାରେ ଝଟକୁଛନ୍ତି ମା ଜଗତଜନନୀ ଦୁର୍ଗା ଆଉ ମାଙ୍କ ଶେଷ ଦର୍ଶନ ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼ ଆକର୍ଷଣୀୟ ତୋରଣ ଓ ସାଜସଜା ଭିତରେ ମାଙ୍କ ମୂର୍ତ୍ତି ଦେଖି ଭକ୍ତିରେ ବିଭୋର ଭକ୍ତ ଦେଖିଲେ ଲାଗୁଛି ସତ ଯେମିତି ଧରାପୃଷ୍ଠକୁ ଆସିଥିବା ମହାମାୟା ମା ଦୁର୍ଗା ଅଜାଡ଼ି ଦେଉଛନ୍ତି ଶୁଭାଶିଷ ଦଶହରା ପାଇଁ ଚଳଚଞ୍ଚଳ ଟ୍ୱିନ୍ ସିଟି ବର୍ଷା କମିବା ପରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼ ଏ ବର୍ଷ ଏତେ ଆନନ୍ଦ ଦେଖନ୍ତୁ ଆଜ୍ଞା ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରୁଛନ୍ତି ଏଠି କେତେ ଏମିତି ପରିବେଶକୁ ଦେଖନ୍ତୁ ଆଜ୍ଞା ଏଣୁକରି ଏ ବର୍ଷ ଆମେ ଏତେ ଉତ୍ସାହ ଆମର ଆମନ ଭିତରେ ଆମ ଯୁବକମାନଙ୍କ ଭିତରେ ଏତେ ଉତ୍ସାହତା ଆସିପାରୁଛି ମେଲୋଡ଼ି ହେଉଛି ଦେଖିବାକୁ ଭର୍ତ୍ତି ହେଇଯାଉଛନ୍ତି ଲୋକ ଆମକୁ ପ୍ରଶାସକ ଫୁଲ୍ ସାହାଯ୍ୟ କରୁଛି ଆମ ପିଲାମାନେ ବି ଭାରି ଲାଗି ପଡ଼ିଛନ୍ତି ବିଜୟ ଦଶମୀରେ ଆଜି ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଛି ସିନ୍ଦୁର ଖେଳ ମହିଳାମାନେ ସିନ୍ଦୁର ଲଗାଇ ଶୁଭାଶିଷ ମାଗିବା ସହ ମାଙ୍କୁ ବିଦାୟ ଦେଇଛନ୍ତି ବିଶ୍ୱାସ ରହିଛି ସିନ୍ଦୁର ଲଗାଇ ମାଙ୍କ ଆଶିଷ ଭିକ୍ଷା କଲେ ଜଣେ ନାରୀ ସଦା ସର୍ବଦା ସଦଭା ରହିଥାଏ ମାଙ୍କୁ ଛାଡ଼ିବାକୁ ତ ଇଚ୍ଛା ହେଉନି କିନ୍ତୁ ପରମ୍ପରା ଅନୁସାରେ ମାଙ୍କୁ ଛାଡ଼ିବାକୁ ଦେଉଛି ମା ପ୍ରତିଶ୍ରୁତି ଦେଉଛନ୍ତି ଯେ ଆର ବର୍ଷ ନିଶ୍ଚିତ ଭାବରେ ଆମ ସାଙ୍ଗରେ ଆସି ଦେଖା କରିବେ ଶ୍ରୀମନ୍ଦିରରେ ଆଜି ବିଜୟା ଦଶମୀରେ ମହାପ୍ରଭୁ ସୁନାବେଶ ତଥା ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ ଶ୍ରୀରାମକୃଷ୍ଣ ବୀରବେଶ ଧାରଣ କରି ଶ୍ରୀଜଗନ୍ନାଥ ବଲ୍ଲଭ ମଠସ୍ଥିତ ମହାଖଳା ବା ଦଶହରା ପଦାକୁ ବିଜେ କରିଥିଲେ କରୋନା କଟକଣା ହଟିଥିବା ବେଳେ ଦୀର୍ଘ ଦୁଇ ବର୍ଷ ପରେ ପବିତ୍ର ଦଶହରା ଅବସରରେ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଦର୍ଶନ କରି ଭକ୍ତ ଶ୍ରଦ୍ଧାଳୁ କୃତାର୍ଥ ହୋଇଛନ୍ତି ମୁଁ ଜଗନ୍ନାଥ ଦୟାରୁ ଏ ପୁରୀରେ ସବୁ ପର୍ବପର୍ବାଣି ମୋର ମାନେ କଟିଛି ସପରିବାର ଆସିଛି ଏତେ ଭଲ ଲାଗେ ଆଜି ବି ତାଙ୍କର ରାଜରାଜେଶ୍ୱର ବେଶ ଅଛି କାହିଁକି ସକାଳୁ ସକାଳୁ ଯାଇକି ଆମେ ଦୁଇ ଥର ଦର୍ଶନ କରିକି ଆସିଲୁ ସାରା ଜୀବନ ଏଠି ରହିବା ପାଇଁ ସାରା ଜୀବନ ସାରା ଦିନ ଏଠି ରହିବା ପାଇଁ ଇଚ୍ଛା ଲାଗୁଛି ଆମର ଆମେ ତ ଆଜି ଡୁଙ୍ଗୁରିପାଲିରୁ ଆସିଲୁଣି କେତେ ଦିନ ହେଲାଣି ଏଠୁ ଷ୍ଟେ କରିଥିଲୁ କଟକରେ ଆଜି ଆସିଲୁ ବହୁତ ବର୍ଷା ହେଲା ତାପରେ ଭଗବାନଙ୍କ ଦୟାରୁ ବନ୍ଦ ହେଇଗଲା ତାପରେ ଆମେ ଆଜି ଆସିଛୁ ଦର୍ଶନ କରିବୁ ଠାକୁରଙ୍କ ଆଶୀର୍ବାଦ ଲାଭ କରିବୁ ଆଉ ବିଜୟ ଦଶମୀରେ ରାଜ୍ୟର ଅନେକ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ପାଳନ ହେବ ଅସତ୍ୟ ଉପରେ ସତ୍ୟର ଜୟ ଅଧର୍ମ ଉପରେ ଧର୍ମର ଜୟ ସ୍ୱରୂପ ରାବଣ ପୋଡ଼ି ପାଳନ କରାଯାଏ ରାଜଧାନୀରେ ରାବଣ ପୋଡ଼ି ପାଇଁ ଚାରୋଟି ଅନୁଷ୍ଠାନକୁ ଅନୁମତି ଦେଇଛି ଅଗ୍ନିଶମ ବିଭାଗ 100 ମିଟର ଡିଷ୍ଟାନ୍ସ ବନେଇବେ ଯେଉଁଠିକି ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯିବ ଆର୍ ଯେଉଁମାନେ ବି ଫାୟାର କ୍ରେକର୍କୁ ବ୍ୟବହାର କରିବେ ସେମାନେ ପୁରା ସେଫ୍ଟି ଗିୟର୍ ଲଗାଇବେ ଫାୟାର କ୍ରେକର୍ ଯେଉଁ ବ୍ୟବହାର କରାଯିବ ସେଇଟା ବି ଅଥରାଇଜଡ୍ ଲୋକଙ୍କଠୁ ଅଣାଯିବ କ'ଣ କ'ଣ କେମିକାଲ୍ ତା ଭିତରେ ୟୁଜ୍ କରାଯିବ କେଉଁଟା କେଉଁଟା ପ୍ରୋହିବିଟେଡ୍ ଅଛି ଏସବୁ ନେଇକି ପୁରା ଡିଟେଲ୍ ଟୋଟାଲ 28 ଇନ୍ସଟ୍ରକ୍ସନ୍ ଆମ ତରଫରୁ ଆମେ ଦେଇଛୁ ଚାଲିଛି ପାର୍ବଣର ଋତୁ ସଜେଇ ହୋଇଛି ସଂସ୍କୃତି ଓ ପରମ୍ପରାର ରାଜ୍ୟ ଓଡ଼ିଶା ଏଥର କରୋନା କଟକଣା ହଟିଥିବାରୁ ଧୁମ୍ଧାମ୍ରେ ପାଳନ ହୋଇଛି ଦୁର୍ଗାପୂଜା ରିପୋର୍ଟ ଅର୍ଗସ୍ ନ୍ୟୁଜ୍